ସେବେ ଦେଖିପାରୁଥିବେ ଆମର ଯୋଉ ଥାନାଗାର ଯୋଉ ଘଟିଥିବା ଯୋଉ ଉଦ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାହଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ ଆକ୍ଚୁଆଲି ବହୁତ ବଡ଼ ଦୁଃଖର ଘଟଣା ଯେ ଆମର ଏଇସବୁ ଯୋଉ ସିଚୁଏସନ୍ ହେଲା ବାହାନାଗାରେ ବାଲେଶ୍ୱରରେ ଯୋଉ ବାହାନାଗାରେ ଯୋଉ ସିଚୁଏସନ୍ଟି ହେଲା ତ ତା ଉପରେ ମୁଁ ଆପଣମାନଙ୍କୁ ଏବେ ଦେଖଉଛି। ଦେଖନ୍ତୁ ଇଏ ହେଉଛି ମଞ୍ଜୁ ରୋଡ଼ ଭଦ୍ରକଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାହଉଛି। ତ ଯାହା ହଉ ବହୁତ ବଡ଼ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ କେମିତି ଏସବୁ କରାହଉଛି। ତ ମୁଁ ଆଶା କରୁଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ। ଆଉ ଯାହା ହଉ ବହୁତ ଏଇ ବହୁତ ବଡ଼ ପଦକ୍ଷେପ, ଏହା ଛଡ଼ା ଆମେ ଆଉ କିଛି କରିପାରିବାର ଆଉ ଅପସନ୍ ନାହିଁ। କିନ୍ତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପାଖାପାଖି 50 ରୁ 100 ମା ଭଉଣୀ ମାଉସୀ ଯେଉଁମାନେ ସବୁ ଭାଇ ବନ୍ଧୁ ସମସ୍ତେ ଅଛନ୍ତି। ତ ଦେଖନ୍ତୁ କେତେ କେତେ ଏଜ୍ର ଲୋକ ବି ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍। ତ ଯାହା ହଉ ଆପଣମାନଙ୍କର ସମସ୍ତ ମୂଲ୍ୟବାନ ସମୟ ଦେଇ ଏ ଶୋଭାଯାତ୍ରାରେ ସାମିଲ ହେଇଥିବାରୁ ମୁଁ ତାଙ୍କର କମିଟି ମେମ୍ବରକୁ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି। ଯାହା ହଉ ଏତେ ଏଭଳି ଏକ ଶୋଭାଯାତ୍ରା ଆୟୋଜନ କରିଥିବାରୁ ଆଉ ତ ଆମେ ବେଶୀ କିଛି ସେମାନଙ୍କ ପାଇଁ କରିପାରିବା ନାହିଁ। ତ ଏଇଟା ହିଁ ସେମାନେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା। ତ ଧନ୍ୟବାଦ ସେମାନଙ୍କୁ ସେଇ ଏଇ ସଭାରେ ସାମିଲ ହେଇଥିବାରୁ। ପାଖାପାଖି 50 ରୁ 100 ଜଣ ଏ ଶୋଭାଯାତ୍ରାରେ ସାମିଲ ଅଛନ୍ତି। ଦେଖନ୍ତୁ କେତେ ଏଜ୍ ଲୋକ ବି ଏତେ ଏଜେଡ୍ ଲୋକ ବି ଏ ଜାଗାକୁ ଆସିଛନ୍ତି। ଯାହା ହଉ ଧନ୍ୟବାଦ। ତ ଏବେ ଆସନ୍ତୁ ଜଣେ ଭାଇଙ୍କ ପାଖରୁ ପଚାରି ବୁଝିବା ସେ କ'ଣ ହେଇଥିଲା, ଆକ୍ଚୁଆଲି କ'ଣ ପାଇଁ ସେ ଶୋଭାଯାତ୍ରା କରାହେଇଥିଲା। ତ ଆସନ୍ତୁ ଏବେ ଭାଇଙ୍କ ପାଖରୁ ବୁଝି ପଚାରିବା, ପଚାରି ତାଙ୍କୁ କହିବା ଯେ କ'ଣ ପାଇଁ ଆଜି ଶୋଭାଯାତ୍ରା ହେଇଥିଲା ଆଉ କେତେ ଲୋକ ସାମିଲ ହେଇଥିଲେ। ଭାଇ ଆକ୍ଚୁଆଲି ଏଇ ଯେଉଁ ଶୋଭାଯାତ୍ରା ହେବାର କାରଣଟା କ'ଣ ଥିଲା? ଆମର ବାହାଙ୍ଗରେ ହେଇଥିବା ଦୁର୍ଘଟଣାକୁ ଯେଉଁ ଲୋକମାନଙ୍କର ଜୀବନ ଯାଇଛି ସେ ରେଲୱେ ଦୁର୍ଘଟଣା ଯେଉଁ ଏତେ ବଡ଼ ଦୁର୍ଘଟଣାରେ 500 ରୁ ଉର୍ଦ୍ଧ୍ୱ ଲୋକ ମରିଯିବା ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି, ସମସ୍ତଙ୍କ ମନକୁ ଆଘାତ ପହଞ୍ଚାଇଛି। ଆମେ ସମସ୍ତେ ରକ୍ତ ମାଂସ ଶରୀରକୁ ନେଇ ବଞ୍ଚୁଛେ। ସେ ଯେଉଁ ମରିଲା ପରେ ସେମାନଙ୍କ ମୁହଁକୁ ଦେଖିଲା ଭଳି ମଧ୍ୟ କେଉଁମାନଙ୍କର ସ୍ଥିତି ରହୁନାହିଁ। ଏତେ ବଡ଼ ଦୁର୍ଘଟଣାରେ ଯେଉଁମାନେ ମରିଯାଇଛନ୍ତି ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ପାଇଁ ଆମ ଗାଁର ସମସ୍ତଙ୍କ ଦ୍ୱାରା ଏକ ଛୋଟ ପ୍ରୟାସ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଏତେ ମାନେ ଏତେ ବଡ଼ ହୃଦୟ ଆପଣମାନଙ୍କର ଯେ ଯାହା ହଉ ଏତେ ଲୋକଙ୍କର ସଦ୍ଗତି ପାଇଁ ଆତ୍ମାର ସଦ୍ଗତି ପାଇଁ ଆପଣମାନେ ଏଇ ବଡ଼ ଏତେ ବଡ଼ ପଦକ୍ଷେପ ନେଇପାରିଲେ। ତ ମା ଏ ବିଷୟରେ ଆକ୍ଚୁଆଲି ଆପଣ ଯେଉଁ ଶୋଭାଯାତ୍ରାରେ ଆସିଲେ ଆପଣଙ୍କର କିଛି ସେମିତି କିଛି ଫିଲ୍ ହେଲା ନାହିଁ ନା ମୁଁ ଯିବିନି ଏଇ ଜାଗାକୁ କି କ'ଣ? ନା ନା ଆମେ ଆଗ୍ରହ ସହକାରେ ଆସିଛୁ, ଆମର ବହୁତ ଆମକୁ ଦୁଃଖ ପ୍ରକାଶ ହେଇଛି ଏ ଦୁର୍ଘଟଣା ପାଇଁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ନିରବ ପ୍ରାର୍ଥନା। ଦେଖନ୍ତୁ କେତେ କେତେ ବହୁତ ଭଲ କଥା କହିଲେ ଯେ କି ମା ନିଜେ ଆସିଛନ୍ତି ଯେ କି ଚାଲିବା ଅବସ୍ଥା ବି ନାହାନ୍ତି। ମୁଁ ନିଜେ ଦେଖିଛି ମାନେ ମୋ ମାଉସୀ ମାନେ ବି ଅଛନ୍ତି ଯେଉଁମାନଙ୍କର ଏଜ୍ ପାଖାପାଖି 60 ହବ, ତଥାପି ମାନେ କିଛି ନ ମାନିକି ସେ ଆସିଛନ୍ତି ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ତ ଆପଣମାନେ ବି କରନ୍ତୁ। ଇଏ ହେଉଛି ଭାଇ ଏ ଜାଗାଟାର କ'ଣ ଲୋକେସନ୍ କ'ଣ ରହିବ ଏଇଠି? ଏଇ ଲୋକେସନ୍ଟା ହେଉଛି ମଞ୍ଜୁରୀ ରୋଡ଼। ଆଜ୍ଞା, ଆମେ ରାଜେନ୍ଦ୍ରପୁର ଗ୍ରାମର ଗ୍ରାମବାସୀ। ଓକେ, ତ ରାଜେନ୍ଦ୍ରପୁର ଗ୍ରାମବାସୀ ଏ ଜାଗାକୁ ଆସିକି ମାନେ ହେଉଛି ମଞ୍ଜୁ ରୋଡ଼ ମେଡ଼ିକାଲ, ତ ମେଡ଼ିକାଲ ପରିସରରୁ ଆରମ୍ଭ କଲେ ସେମାନେ ଶୋଭାଯାତ୍ରା। ଆଉ ଦେଖିପାରୁଥିବେ ଆପଣ କିଛି କ୍ୟାଣ୍ଡେଲ ଲଗେଇକି ଶୋଭାଯାତ୍ରା କଲେ। ଓକେ ଓକେ ଓକେ, ରୋଗୀମାନଙ୍କର ଶେଷ ଠିକଣା ଏଇ ଜାଗାରେ ହେଇଥିଲା ଯେଉଁଠି 500 ରୁ ଉର୍ଦ୍ଧ୍ୱ ରୋଗୀ ମରିଗଲେ। ଏଇ ଡାକ୍ତରଖାନା ନହେଇଥାଇପାରେ କିନ୍ତୁ ସେମାନଙ୍କ ଠିକଣା ଡାକ୍ତରଖାନା ହେଇଥିଲା। ଓକେ, ତ ଭାଇମାନେ ଆପଣମାନେ ଦେଖିଲେ ଆପଣମାନେ ବି କରନ୍ତୁ ଶୋଭାଯାତ୍ରା ସେମାନଙ୍କର ସଦ୍ଗତି ନିମନ୍ତେ, ଏତିକି ତ ଆମ ପକ୍ଷରେ ହିଁ ସମ୍ଭବ। ଆଉ ଯଦି କିଛି ନ କରିପାରିବା ତ ଏତିକି ହିଁ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏତିକି ହିଁ ତ କରିପାରିବା, ତେଣୁ ଆପଣମାନେ କରନ୍ତୁ। ଆପଣଙ୍କର ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଏତେ ବଡ଼ ପ୍ରୟାସ ନେଲେ। ବାବୁଜ ନାନା ଯିଏ ଆମର ମୁଖ୍ୟ ଯାତ୍ରା ପାଇଁ ଆରମ୍ଭ କରିଥିଲେ ତାଙ୍କର ମନକୁ ଗୋଟେ ଛୋଟ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି, ଯେଉଁଟାକି ଆମେ ଆଉ ତ କିଛି ଆମେ କରିପାରିବାନି। ଯେମିତି ମାନେ ଯେତେ ସେ ଦୁଃଖ ଯନ୍ତ୍ରଣା ତାଙ୍କ ପରିବାର ଜନ ଯେତିକି ମାନେ କଷ୍ଟ ପାଉଛନ୍ତି ତାଙ୍କର ମାନେ ଗୋଟେ ଗୋଟେ ଶ୍ରଦ୍ଧାଞ୍ଜଳି ଭଳିଆ ଆମ ଗାଁ ଆମ ଗାଁ ପରିସର ସ୍ତରକୁ ଗୋଟେ ଏଇଟା ଗୋଟେ ନିହାତି ଆମେ ତ ଆଉ ବେଶୀ କିଛି କରିପାରିବାନି, ଖାଲି ତାଙ୍କ ଆତ୍ମାକୁ କେମିତି ଭଗବାନ ସଦ୍ଗତି ଦିଅନ୍ତୁ ସେତିକି ହିଁ କରିପାରିବା। ଜଗନ୍ନାଥ ମନ୍ଦିରରେ ଆମର ପ୍ରାର୍ଥନା ଆଉ କିଛି ନୁହେଁ। ନିହାତି ମୁଁ ଏବେ କହିଲେ ମୋ ହରୁମୁଳି ଟାଙ୍କୁରି ଉଠୁଛି, ଆପଣମାନେ ବି ଦେଖିଥିବେ ସେ ହୃଦୟ ବିଦାରକ ଦୃଶ୍ୟ ଟିଭିରେ ହଉ ବା ଆକ୍ଚୁଆଲି ହଉ, ଦେଖିଲେ ତ ସହିପାରିବାନି, ଫିର୍ ବି ଆମେ ମାନେ ଏତିକି ପ୍ରୟାସ କରିବା। ଧନ୍ୟବାଦ, ଅଶେଷ ଅଶେଷ ଆପଣମାନେ ତ ଦେଖିଲେ ଏବେ ଆମର ଯେଉଁ ବାଲେଶ୍ୱର ଥିବା ବାହାନାଗାର ଯେଉଁ ଆମର ଯେଉଁ ମର୍ମନ୍ତୁକ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ପରିବାରରେ ବହୁତ କିଛି ତ କ୍ଷତି ହେଇଛି, ତା କ୍ଷତିକୁ ତ ଆମେ ପୂରଣ କରିପାରିବା ନାହିଁ, ସେଥିପାଇଁ ଆମେ ଗୋଟେ ଶୋଭାଯାତ୍ରାର ଆୟୋଜନ କରିଥିଲେ।
ତ ଆପଣମାନେ ସେ ଶୋଭାଯାତ୍ରାରୁ ଦେଖିଲେ ଏଇଭଳି ଆପଣମାନେ ହିଁ କରନ୍ତୁ, ଆଉ ଆମ ପାଖରେ କିଛି ଏହା ସେଟା କିଛି କରିବାର ଉପାୟ ନାହିଁ। ତ ଆପଣମାନେ ଏତିକି ହିଁ କଲେ ତାଙ୍କର ଆତ୍ମାକୁ ଭଗବାନ ସଦ୍ଗତି ପ୍ରାପ୍ତ କରିବେ, ଏଇଟା ଆମର ବିଶ୍ୱାସ ଅଛି। ଆଉ ପାଖାପାଖି କ୍ୟାଣ୍ଡେଲ ଶୋଭାଯାତ୍ରା ବି କରାଯାଉଛି, ଆପଣମାନେ ବି କରନ୍ତୁ, ଆଉ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏତିକି ହିଁ ତ ଆମ ପାଇଁ ହିଁ କରିବା ନିହାତି ଜରୁରୀ। ଧନ୍ୟବାଦ।